ବନ୍ଧୁଗଣ ନମସ୍କାର, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭୂତ କାହାଣୀକୁ। ସେଦିନ ମୋ ବାପାଙ୍କର ଏକାଦଶ ଥିଲା। ଆମ ଘରେ ବନ୍ଧୁବାନ୍ଧବ ହାଉଯାଉ ହେଉଥିଲେ। ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲା। ଏକାଦଶ ଭୋଜି ପାଇଁ ପ୍ରାୟ 2000 ଲୋକଙ୍କ ପାଇଁ ରୋଷେଇ ହୋଇଥିଲା। ବଡ଼ ଭାଇ ମୋତେ ଗୋଟେ କାର୍ଯ୍ୟରେ ଆମ ପାଖରେ ଥିବା ଗୋଟେ ଗାଁକୁ ପଠାଇଥିଲେ। ମୁଁ ସେଠାରେ କାର୍ଯ୍ୟ ସାରି ଯେତେବେଳେ ମୁଁ ଘରକୁ ଫେରିଲି, ହଠାତ୍ ମୋତେ ଲାଗିଲା ଯେ ମୋ ପଛରେ କେହି ଜଣେ ମୋତେ ଫଲୋ କରୁଛି। ମୋ ଗାଡ଼ିର ପଛ ଚକ ସ୍ଲିପ୍ କରୁଥିଲା। ମୁଁ କଷ୍ଟମଷ୍ଟେ ସେଠାରୁ ଭଗବାନଙ୍କର ନାମ ଧରି ଘରେ ଆସି ପହଞ୍ଚିଲି। ମୁଁ ଘରେ ପହଞ୍ଚି ଭୋଜି କାର୍ଯ୍ୟରେ ଲାଗିଗଲି। ମୁଁ ଏକଥା କାହାକୁ ବି ଜଣାଇଲି ନାହିଁ। 2-3 ପଙ୍ଗତ ପରେ ହଠାତ୍ ଲୋକମାନେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ। ମୁଁ ଯାଇ ଦେଖିଲି, ମୁଁ ମଧ୍ୟ ସେମାନଙ୍କ ପଛରେ ଦୌଡ଼ିଲି। ମୁଁ ଯେଉଁ ଜାଗାରେ ରକ୍ଷା ପାଇକି ଆସିଥିଲି, ଠିକ୍ ସେଇ ଜାଗାରେ ଲୋକମାନେ ଗହଳି କରିଛନ୍ତି। ଗହଳି ଭିତରକୁ ଯାଇ ମୁଁ ଯେତେବେଳେ ଦେଖିଲି, ଆମ ଗାଁର ଚଣ୍ଡିଆ ଭାଇ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରଡ଼ି ଛାଡ଼ୁଛି, ଆଉ ସେ ବାରମ୍ବାର କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ତାପରେ ଆମେ ତାଙ୍କୁ ଆମ୍ବୁଲାନ୍ସରେ ଏକ ହସ୍ପିଟାଲକୁ ନେଇଗଲୁ। ତାପରେ ଅବସ୍ଥା ଟିକେ ଭଲ ଆସିବାରୁ ତାକୁ ଆମେ ପଚରା ଉଚରା କଲୁ। ସେ ତାପରେ ଆମକୁ ଯାହା କହିଲା, ଆମେ ଭୟରେ ଛାନିଆ ହୋଇଗଲୁ। ସେ ଭୋଜି ରାତିରେ ଖାଇସାରିଲା ପରେ ଏକ ଟିଫିନରେ ମାଛ ପିସ୍ ଆଉ ମାଛ ଘାଣ୍ଟ ନେଇ ସେ ତା'ର ଭଉଣୀ ଘରକୁ ଯାଉଥିଲା। ହଠାତ୍ ଗୋଟେ ସ୍ତ୍ରୀ ଲୋକ ତାକୁ ଅଟକାଇଲା। ସେ ଯେମିତି ଗାଡ଼ି ରଖିଲା, ସେ ବହୁତ ବଡ଼ ହୋଇଗଲା, ରାକ୍ଷାସୁଣୀ ଭଳି ଦେଖାଗଲା। ଆଉ ତାପରେ ତାକୁ ମାଡ଼ି ଆସିଲା, ଆଉ ସେ ଟିଫିନଟିକୁ ତା ହାତରୁ ଛଡ଼ାଇ ନେଇ ମାଛ ପିସ୍ ଆଉ ମାଛ ଘାଣ୍ଟ ଖାଇଦେଲା। ତାପରେ ଯେତେବେଳେ ସେ ଚଣ୍ଡିଆ ଭାଇ ପାଖକୁ ଆସିଲା, ଚଣ୍ଡିଆ ଭାଇ ଛାନିଆରେ ଜୋରରେ ଚିତ୍କାର କରିବାକୁ ଲାଗିଲା। ଯେତେବେଳେ ସେ ଚିତ୍କାର କରିବାକୁ ଲାଗିଲା, ସେ କୁଆଡ଼େ ଉଭାନ ହୋଇଗଲା। ଏ କଥା ତା ପରଦିନ ସବୁଆଡ଼େ ପବନ ବେଗରେ ବ୍ୟାପିଗଲା। ସେଇ ଦିନଠାରୁ ରାତି ହେଲେ ସେଇ ବାଟ ଦେଇ କେହି ଯାଆନ୍ତି ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବେ। ରହୁଛି, ଧନ୍ୟବାଦ। ଆଉ